ଏକ ସମୟରେ ଧର୍ମଦାସ ନାମକ ଜଣେ କୃଷକ ତାଙ୍କ 4 ପୁଅ ସହ ଏକ ଗାଁରେ ବସବାସ କରୁଥିଲେ। ସେମାନଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ହୋଇଥାଉଥିଲା ଏବଂ ସେମାନେ ଏକତାର ମୂଲ୍ୟ ବୁଝୁନଥିଲେ। ଧର୍ମଦାସ ଏହା ନେଇ ଚିନ୍ତିତ ହୋଇ ପୁଅମାନଙ୍କୁ ଏକ ଶିକ୍ଷା ଦେବାକୁ ଭାବିଲେ। ଏକଦିନ ସେ 4 ପୁଅଙ୍କୁ ଡାକି ଗଛର କିଛି ଶାଖା ଆଣିଲେ। ପ୍ରତ୍ୟେକ ପୁଅଙ୍କୁ ଏକ ଶାଖା ଦେଇ କହିଲେ, ଏହାକୁ ଭଙ୍ଗି ଦେଖ। ସମସ୍ତେ ସହଜରେ ଶାଖାଗୁଡ଼ିକୁ ଭଙ୍ଗିଦେଲେ। ତାପରେ ଧର୍ମଦାସ ଅନେକ ଶାଖାକୁ ଏକ ବଣ୍ଡଲରେ ବାନ୍ଧି ସେମାନଙ୍କୁ କହିଲେ, ବର୍ତ୍ତମାନ ଏହି ବଣ୍ଡଲଟିକୁ ଭାଙ୍ଗି ଦେଖ। ପୁଅମାନେ ପ୍ରୟାସ କଲେ, କିନ୍ତୁ କେହି ତାହାକୁ ଭଙ୍ଗି ପାରିଲେ ନାହିଁ। ଧର୍ମଦାସ ତାପରେ କହିଲେ, ଦେଖ, ଯେତେବେଳେ ତୁମେ ଅଲଗା ଥାଅ ସହଜରେ ହାରିଯାଇପାରିବ, କିନ୍ତୁ ଯଦି ଏକତାରେ ରୁହ କେହି ତୁମକୁ ହରାଇ ପାରିବେ ନାହିଁ। ପୁଅମାନେ ପିତାଙ୍କ କଥା ବୁଝି ଏକତାର ଶକ୍ତି ବିଷୟରେ ଶିକ୍ଷା